ହରେ କୃଷ୍ଣା, ରାଧେ ରାଧେ। ଆଜି ଆମେ ସମସ୍ତେ ବାହାରି ପଡ଼ିଛୁ ଟିକେ କାର୍ତ୍ତିକେଶ୍ୱରଙ୍କ ପୂଜା ବୁଲିବା ପାଇଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମେଢ଼ ସବୁ ହେଇଛି। ପ୍ରଥମେ ତ ଦେଖିଲୁ ଗୋଟିଏ ଗୁମ୍ଫା ଷ୍ଟାଇଲର ମେଢ଼ ଆଉ ଭିତରେ ସବୁ କାର୍ତ୍ତିକ ବିରାଜମାନ କରିଛନ୍ତି। ତାପରେ ଆମେ ଏମିତି ଚାଲି ଚାଲି ଗୋଟେ ପରେ ଗୋଟେ ମେଢ଼ ବୁଲିବାରେ ଲାଗି ପଡ଼ିଲୁ। ସମସ୍ତେ ଏମିତି ମିଶିକି ପାଦରେ ଚାଲି ଚାଲି ମେଢ଼ ବୁଲିବାର ମଜା କିଛି ନିଆରା ଥାଏ। ଆପଣମାନେ ଏମିତି ଫ୍ୟାମିଲି ସହ ଚାଲି ଚାଲି ବୁଲିଛନ୍ତି କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ମା ସାଙ୍ଗରେ ଯାତ୍ରା ବୁଲିବା ବେଳେ ଆମ ନଜରଟି କେବଳ ଥାଏ ରାସ୍ତା କଡ଼ର ଖେଳନା ଦୋକାନ ଉପରେ। ଆମେ କେତେବେଳେ ବୁଲିବା ସମୟରେ ମାର ହାତଟିକୁ ଛାଡ଼ି ଠିଆ ହେଇଯାଇଥାଉ ସେ ଖେଳନା ଦୋକାନ। ଆଉ ମାକୁ ଯେତେବେଳେ ଆମେ କହୁ ଏଇଟା କି ସେଇଟା ନେବା ପାଇଁ, ମା କୁହେ, "ଏସବୁ ନେଲେ କ'ଣ କରିବୁ? 2 ଦିନ ପରେ ତ ଭାଙ୍ଗିଯିବ। ପେଟକୁ ପେଟେ ଖାଇଦେଲେ ସିନା ପାଇବୁ।" ହେଲେ ଆମେ କ'ଣ ବୁଝିପାରୁ? କାନ୍ଦିକି ପୁରା ରାସ୍ତାରେ ଗଡ଼ି ଯାଉ। ଆପଣମାନେ ବି ଏମିତି ନଟଖଟ ଛୋଟବେଳେ କରିଛନ୍ତି ନା? ଏମିତି ବୁଲିବା ପରେ ମୋ ଜଗାର ଗୋଟିଏ ସୁନ୍ଦର ମୂର୍ତ୍ତିଟିଏ ଦେଖିଲୁ। ତାପରେ ସେଠି ଦେଉଥିବା ପ୍ରସାଦ ଟିକେ ଖାଇ ଦେଇଥିଲୁ। ଆଉ ଶେଷରେ ଗୋଟିଏ ପାମ୍ପଡ଼ ଖାଇ ଖାଇ ମୁଁ ଚାଲି ଆସିଲି ଘରକୁ। ଆଜିର ବ୍ଲଗଟି ଏତିକି ଥିଲା। ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।